ସାଧାରଣତଃ ମହିଳା ଯୁବତୀ ଦୁଷ୍କର୍ମର ଶିକାର ହୋଇଥାନ୍ତି, କିନ୍ତୁ ଜଣେ ଯୁବକଙ୍କୁ ପଡ଼ୋଶୀ ଯୁବକ ମିଶି ଜୋର ଜବରଦସ୍ତ ସମଲିଙ୍ଗୀ ଯୌନ ସମ୍ପର୍କ ଭଳି ପାବସିକ ଅତ୍ୟାଚାର କରିଥିଲେ। ଏହି ସଂଘୀନ ଅଭିଯୋଗ ହୋଇଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାରେ। ଜୟପାଟଣାର ସୁଶାନ୍ତ ରାଉତଙ୍କ ପୁଅ ଛେଳି ଚରାଇବାକୁ ଯାଇଥିବା ବେଳେ ପଡ଼ୋଶୀ ଚାରିଜଣ ଯୁବକ ମିଶି ଜବରଦସ୍ତ ଗୋଡ଼ ହାତ ଧରି ସମଲିଙ୍ଗୀ ଅପ୍ରାକୃତିକ ଯୌନ କ୍ରିୟା କରିଥିଲେ। ପରେ ଯୁବକମାନେ ସେଠାରୁ ତାଙ୍କୁ ଛାଡ଼ି ଚାଲିଯାଇଥିଲେ। ମୁର୍ମୁଷ ଅବସ୍ଥାରେ ପୀଡ଼ିତ ଯୁବକ ପରିବାର ଲୋକଙ୍କୁ ଜଣାଇଥିଲେ। ଆମ୍ବ ବଗିଚାରେ ଚାରିଜଣ ଯୁବକ ହେଲେ କର୍ଣ୍ଣ, ସ୍ଥାୟୀ, ଲମ୍ବୁ, ସୀତାରାମ ମିଶି ଘଟାଇଛନ୍ତି ଏହି ଅଭାବନୀୟ କାଣ୍ଡ। ଯୁବକ ଗୁରୁତର ଅବସ୍ଥାରେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏ ସମ୍ପର୍କରେ ପୀଡ଼ିତ ଯୁବକଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି। ପିଲାକେ ଛେଲଚରେ ନେଇଥିଲା ଆର୍ ଆମ୍ବ ବଗିଚାରେ ପିଲାମାନେ କର୍ଣ୍ଣ ଆଉ ତୁମର ଗଲା ସୀତାରାମ, ଲମ୍ବୁ ଆରୁ ସାଇ କରି ଚାରିଟା ପିଲା କର୍ଣ୍ଣ ଚାରିଟା ପିଲା ତାର ମାନେ କରି ପିଲାକେ ରେପ୍ କରିଦେଇଛନ୍ତି ଝଡ଼ା ଦ୍ୱାରା। ମୋର ପିଲାକେ ଛେଲଚରେ ନେଲା ବାଟେ ଗୋଟେ ପିଲା ଦୁଇଟା ପିଲାକେ ହାତକେ ଧରିଲେ କାଁ, ଗୋଟେ ପିଲା ଗୋଡ଼କେ ଧରିଲେ କାଁ ଆର୍ ଚିରି କରି ମେଇଜି ବନାଲେ ମୋର ପିଲାକେ ଆର୍ ନୁନୁ ପିଲାକେ ଚିପକି ଦେଲେ। ମୋର ପିଲା ଏଇଟା ଖୁବ୍ ସିରିୟସ୍ ହେଇଗଲା ମୋତେ କହୁଛେ କାଲି ଲଗୁନ ମୋର ପିଲା ଘୋଷ ନିଦ୍ୱାରେ କର୍ଣ୍ଣ, ଲମ୍ବୁ ଆର୍ ସୀତାରାମ ଆର୍ ପିଲା ନେ କେନ ସାଇରାମ ତିନକୁ ପିଲା ଏ ଆସେ ଯେ ଗୋଟେ ନେଇ ଦେଲା ଆଜ୍ଞା ବଡ଼ ଲୋକ ନେଇ ବୁଝିଲେ କେଁ କର୍ମୁ ଗରିବ ଲୋକ ବୋଲି କରି। ଗୋଟା ମୁଣ୍ଡା ଫାଣ୍ଡି ଅଧିକାରୀଙ୍କ ବିରୋଧରେ ଏଭଳି ଅପ୍ରାକୃତିକ ଯୌନ ସମ୍ପର୍କ ଅଭିଯୋଗରେ କଳାହାଣ୍ଡିରେ ଚର୍ଚ୍ଚିତ ଘଟଣା ହୋଇଥିଲା। ଏହି ଘଟଣାକୁ ଗୁରୁତ୍ୱ ଦେଇ ତଦନ୍ତ ଆରମ୍ଭ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୂଚନା ଦେଇଛନ୍ତି କଳାହାଣ୍ଡିରୁ। କୁରୁକ୍ଷେତ୍ର ରାଉତଙ୍କ ରିପୋର୍ଟ, ଜେ4 ନ୍ୟୁଜ୍।